Hello, hi, good morning to all. ମୁଁ ଲିପି, ମୋ ଚ୍ୟାନେଲ୍ ଲିପିକି ଦୁନିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ପଜିଟିଭ୍ ଥିବେ। ତ ଆଜି ବର୍ଷା ପାଗ, ପାଗଟା ଭଲ ଦେଇଛି। ବର୍ଷା ତ ଏମିତି କାଲି ସନ୍ଧ୍ୟାବେଳୁ ହେଲାଣି ବହୁତ ଜୋରେ। ତ ବର୍ଷା ପାଗରେ କିଛି ଭଲ ଖାଇବାକୁ ଇଚ୍ଛା ହୁଏ, ମାନେ ଟେଷ୍ଟି ଟେଷ୍ଟି, ୟମି ୟମି ଇଚ୍ଛା ହୁଏ। ତ ସେ ବର୍ଷା ପାଗରେ ମୁଁ ବି ସେ ଟେଷ୍ଟି ଟେଷ୍ଟି ୟମି ୟମି ବନେଇବି। ତ ଆପଣ ଦେଖନ୍ତୁ ମୁଁ କ'ଣ ବନାଉଛି। ତ ଆପଣ ମୋ ସହିତ ଯୋଡ଼ିକି ରୁହନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। କାଲିଠାରୁ ବର୍ଷା କେମିତି ହେଉଛି। ଏ ପାଗଟା ଭଲ ଦେଇଛି ଖାଇବା ପାଇଁ। ଚାଲନ୍ତୁ, ମୁଁ ବନେଇବି, ଆପଣ ଦେଖିବେ। ଚାଲନ୍ତୁ ବନେଇବା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ମୁଁ ପରିବାକୁ ସବୁ କାଟିକି, ଧୋଇକି, ଏଠି ଛାଙ୍କିକି ରଖିଦେଇଛି। ଫୁଲକୋବି, ବରବଟି, ଆଳୁ ଆଉ ପନିର। ବେଶୀ ପରିବା ମୁଁ ୟୁଜ୍ କରିନି, ଆପଣ ଆପଣଙ୍କ ହିସାବରେ ପରିବା ୟୁଜ୍ କରିପାରିବେ। ତ ସବୁ ପରିବାକୁ ମୁଁ କିଛି ତେଲ ନେଇକି ଭାଜିଦେବି। ପ୍ରଥମେ ପନିରକି ଭାଜିକି ସାଇଡ଼୍ କରିଦେବି, ଦେନ୍ ଫୁଲକୋବି ଭାଜିଦେବି, ଆଳୁ ଭାଜିଦେବି। ସବୁ ପରିବାକୁ ମୁଁ ହାଲକା ହାଲକା ଭାଜି ନେବି। ଆଳୁ ଭାଜିଲା ବେଳେ ସେଥିରେ ଟିକେ ହିଙ୍ଗ ଦେଇଦେବେ। ହିଙ୍ଗ ଦେଲେ କ'ଣ ହୁଏ ନା, ଆଳୁର ଫ୍ଲେଭରଟା ଚେଞ୍ଜ ହେଇଯାଏ। ତ ହିଙ୍ଗ ଦେଲେ ତାର ଆଳୁର ଫ୍ଲେଭରଟା ଏନହାନ୍ସ ହୁଏ, ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ଆଳୁ ଭାଜିଲା ବେଳେ ଆଉ ଲୁଣ ଚେଷ୍ଟା ଦେବା କରିବେ ପାଇଁ। ଟିକେ ହିଙ୍ଗ, ଲୁଣ ଦେଇଦେଲେ ତ ଟେଷ୍ଟଟା ଭଲ ଲାଗେ। ଦେନ୍ ମୁଁ ଆଳୁ ବାହାରିଲା ଭିତରେ ଚାଉଳ ବି ନେଇଗଲି। ଚାଉଳ ମୁଁ ଦେଢ଼ କପ୍ ନେଇଥିଲି, ଦେଢ଼ ବାଟି ନେଇଗଲି। ତାପରେ ପୁଣି ଦହି ବି ନେଇଗଲି। ଦହିରେ ସବୁ ମସଲାକୁ ମୁଁ ଦେଇଦେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତ ସବୁ ମସଲା ଦେଇକି ଦହିଟାକୁ ମୁଁ ଫେଣ୍ଟି ଦେବି। ଫେଣ୍ଟିକି ତାକୁ ମୁଁ ସାଇଡ଼୍ କରିକି ରଖିଦେବି। ଏଇଟା ନେଲି ମୁଁ ଜିରା ଗୁଣ୍ଡ, ଟିକେ କରି ପାଉଡ଼ର, ଆଉ ଲାଲ ମିର୍ଚି ପାଉଡ଼ର। ତ ସବୁ ନେଇକି ଲୁଣ ବି ଟିକେ ପକାଇଦେଲି, ସବୁ ମିକ୍ସ କରିକି ରଖିଦେବି। ତାପରେ ଏଇଟା ଦେଲେ ବିରିୟାନୀର କ'ଣ ହୁଏ ନା, ଫ୍ଲେଭରଟା ଦ୍ୱିଗୁଣା ହେଇଯାଏ। ଆମର ତ ବେଶୀ ପରିବା ଭାଜିବାର ନାହିଁ। ସେ ଆଳୁରେ ମୁଁ ଫୁଲକୋବିକି ଦେଇଦେବି। ତ ଫୁଲକୋବି ହାଲକା ଭାଜି ହେଇଯିବ। ତାପରେ ମୁଁ ଗୋଟେ ପ୍ରେସର କୁକର୍ ନେବି। ପ୍ରେସର କୁକର୍ ନେଇକି ତ ଚାମଚେ ଦେଢ଼ ଚାମଚ ତେଲ ଆଉ ଚାମଚେ ଦେଢ଼ ଚାମଚ ଘିଅ ଦେଇ ଦେଇକି, ତ ଗରମ ମସଲା ସବୁ ଦେଇଦେବି, ତେଜପତ୍ର। ଆକ୍ଚୁଆଲି ମୋ ଗଳା ଟିକେ ଧରିଛି, ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଉଛି କହିବାରେ। ତ କାଜୁ, କିସମିସ୍ ସବୁକୁ ଦେଇଦେବି, ତାକୁ ହାଲକା ଭାଜିଦେବି। ଭାଜିକି ଦେନ୍ କ'ଣ କରିବା, ଆମେ ଭଜା ହେଇକି ରଖିଥିବା ପରିବା ଆଉ ଚାଉଳକୁ ଦେଇଦେବା। ଦେଇସାରିଲା ପରେ ମୁଁ ଟିକେ ନଜର କରିବା ପରିମାଣ ଲୁଣ। ଯେହେତୁ ଆମେ ଆଗରୁ ଦେଇଥିଲେ, ପରିମାଣ ହିସାବରେ ଲୁଣ ଦେଇଦେବା। ଆଉ ତାପରେ ତାକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଦୁଇଟା ସିଟି ଦେଇକି ମୁଁ ବସାଇଦେବି। ଯେହେତୁ ମୁଁ ଏଠି ଦେଢ଼ କପ୍ ନେଇଥିଲି ଚାଉଳ, ମାନେ ଗୋଟେ ବାଟି ନେଇଥିଲି, ସେଇ ବାଟିରେ ମୁଁ ଦେଢ଼ କପ୍ ବାଟି ନେଇଥିଲି। ତ ସେଇଥିରେ କ'ଣ କରିବି ନା, 3 କପ୍ ଦେଇଦେବି ପାଣି, ମାନେ ତା'ର ଡବଲ୍। ସେଠି ମିକ୍ସ କରିକି ରଖିଥିଲି ଯେ ଦହି ମସଲା, ତାକୁ ବି ଦେଇଦେଲି। ଆଉ ମୁଁ ସେଥିରେ ଟିକେ ପାଣି ଦେଇକି, ଦେଖନ୍ତୁ, ମୁଁ 3 ବାଟି ଦେଉଛି ପାଣି। ତାପରେ ମୁଁ ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଲେ ମସଲାଟା ଚାରିଆଡ଼େ ମିକ୍ସ ହେଇଯିବ ଭଲସେ। ଦେନ୍ ମୁଁ ପାଣି ଦେଇକି ବସେଇଦେବି। ଆପଣ ହାଲକା ହାଲକା ମିକ୍ସ କରୁଥିବେ ଆଉ ଗ୍ୟାସ୍ ଫ୍ଲେମ୍ ହାଇ କରିବେନି, ନହେଲେ ତଳୁ ପୋଡ଼ିଯିବ। ପାଣି ଯେହେତୁ ଦିଆ ହେଇନି। ତ ମୋର ଭଲସେ ମିକ୍ସ ହେଇଗଲା। ଦେଖନ୍ତୁ, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ମୁଁ ବରବଟି ବି ଦେଇଥିଲି। ବରବଟି ମୁଁ ଭାଜି ନଥିଲି, କାହିଁକିନା ବରବଟି ଏମିତି ବି ସିଝିଯିବ ଜଲ୍ଦି। ଆମେ ପାଣି ଦେଇଦେଉଛି, ପାଣି ଦେଇକି ବସେଇଦେବି। ସେତେବେଳେ ଆପଣ ଫ୍ଲେମ୍ଟାକୁ ହାଇ ରଖିବେ, ଦେନ୍ ଫ୍ଲେମ୍ଟାକୁ ଲୋ କରିଦେବେ, ନହେଲେ ଯେଟା ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ଆଉ ଟିକେ ମୁଁ ଗୋଳେଇ ଦେଉଛି। ଗୋଳେଇ ଦେଲେ କ'ଣ ହେବ ନା, ସେଟା ଟିକେ ସେଟ୍ ହେଇଯିବ। ପନିରଟାକୁ ମୁଁ ଉପରେ ଦେଇଦେବି। ପନିରକୁ ମୁଁ କିଛି ବି ହେବାର ନାହିଁ। ପନିର ଯେମିତି ମୁଁ ଭାବୁଥିଲି ଯେ ପନିରଟା ମାନେ ଭାଙ୍ଗିଯିବ, କିନ୍ତୁ ସେମିତି କିଛି ନାହିଁ। ପନିର ଠିକ୍ଠାକ୍ ହିଁ ରହିଥାଏ। ଦେନ୍ ଲାଷ୍ଟକୁ ଟିକେ ପୁଦିନା ପତ୍ର ଆଉ ଟିକେ ଲୁଣ ଦେଇକି ମୁଁ ତାକୁ ସିଟି ଦେବା ପାଇଁ ଛାଡ଼ିଦେବି। ତ ଆପଣ ମନେ ରଖିବେ ଯେ ଫାଷ୍ଟ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ 2ଟା ସିଟି। ତ ସେଇଟା ଥଣ୍ଡା ହେଲା ଭିତରେ ଆମେ କୁଚୁମ୍ବର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ 2ଟା କାକୁଡ଼ିକି ଗ୍ରେଟ୍ କରିଦେଇଥିଲି, ଦହିକି ସେଥିରେ ଦେଇଦେବି। ଆଦିତ୍ୟ ଖାଇବ ବୋଲି ମୁଁ ଲଙ୍କା ୟୁଜ୍ କରିନି, ତ ଆପଣ ଆପଣଙ୍କ ହିସାବରେ ଲଙ୍କା ୟୁଜ୍ କରିବେ। ଟିକେ କିଚେନ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ 2ଟାକୁ ଦେଇକି ମୁଁ ଭଲସେ ଗୋଳେଇ ଦେବି। ଏଠି ଆଦିତ୍ୟ ବି ଆସିଯାଇଛି। ଆଦିତ୍ୟ କହୁଛି, "ମା, ମୁଁ ତୁମକୁ ହେଲ୍ପ କରିବି।" ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଥାଏ, ତ ଆପଣ ଚାଟ୍ ମସଲା ବି ପକାଇ ପାରିବେ। ଏଠି ଆଦିତ୍ୟ ତାର ପକାଉଛି, କହୁଛି ମୁଁ ପକାଇବି। ସେ ତାର ଚାଟ୍ ମସଲା ପକାଉଛି, ବ୍ଲାକ୍ ସଲ୍ଟ ପକାଇଲୁ। ତ ପକାଇକି ସବୁକୁ ମୁଁ ଭଲସେ ମିକ୍ସ କରିଦେବି। ମିକ୍ସ କରିକି ଯଦି ତା ଆସିନଥିଲେ, ତ ମୁଁ ଏଟାକୁ ଫ୍ରିଜରେ ରଖିଦେଇଥିବି। ତ ଆସିଗଲା ବେଳେ ଆମେ ଖୋଲିକି ତାକୁ ଖାଇବ। ବାସ୍, ମୋର ଭଲସେ ରେଡ଼ି ହେଇଗଲା। ସିଏ ବି ବସିକି ଏଠି ଗୋଳେଇବାରେ ବ୍ୟସ୍ତ। ସବୁ ମୁଁ ଯାହା ବି କରିବି, ସେ କହିବ, "ମା, ମୁଁ ତୁମକୁ ହେଲ୍ପ କରିବି।" ତ ମୁଁ ବି ତାକୁ ସବୁ କାମରେ ଇନଭଲ୍ଭ କରିବାକୁ ଚେଷ୍ଟା କରେ। ସେଇଠି ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଦେଖିବା ବିରିୟାନୀ ଆମର କେମିତି ହେଇଛି। ତ ମୁଁ ବର୍ତ୍ତମାନ ତାକୁ ଖୋଲୁଛି। ବାସ୍, ବିରିୟାନୀଟା ଆମର ବହୁତ ଭଲସେ ପ୍ରସ୍ତୁତ ହେଇଯାଇଛି। ମୁଁ ବର୍ତ୍ତମାନ ବାହାର କରିବି। ଦେଖନ୍ତୁ, ଆଳୁଟା ବି ବହୁତ ଭଲସେ ସିଝି ଯାଇଛି ଆଉ ସବୁ ପରିବା ଆଉ ବିରିୟାନୀ ସବୁ ଗୋଟା ଗୋଟା ଅଛି। ଦେଖନ୍ତୁ, ବହୁତ ଟେଷ୍ଟ ବି ହେଇଥିଲା। ତାପରେ ବର୍ତ୍ତମାନ ମୁଁ ଥାଳିକୁ ସର୍ଭ କରିଦେବି। ସିଝିଛି ବି ଭଲ, ଦେଖନ୍ତୁ। ତ ତା ଭିତରେ ମୁଁ ପାମ୍ପଡ଼ ବି ଛାଣି ନେଇଥିଲି। ବର୍ତ୍ତମାନ ବାବା ଆସିକି ଗୋଟେ ଜିନିଷ ସ୍କିପ୍ କରିଦେଇଥିଲି, ଟମାଟୋ ପକାଇ ନଥିଲି। ଆପଣ ଟମାଟୋ ଚାହିଁଲେ ପକାଇ ପାରିବେ, ସେଥିରେ ବି ଟେଷ୍ଟଟା ଭଲ ଲାଗିବ। ବର୍ତ୍ତମାନ ମୋର ଖାଇବା ରେଡ଼ି। ଆମେ ସମସ୍ତେ ଖାଇବାକୁ ଯାଉଛୁ। ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛୁ। ଟାଟା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।